ସେପଟେ ଭାରତ ବନ୍ଦ ପାଇଁ ଆଜି ରାଜ୍ୟରେ ହେବାକୁ ଥିବା ବିପିୟୁଟିର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ବିପିୟୁଟି ଅଧୀନରେ ଥିବା 88ଟି ସେଣ୍ଟରରେ ପରୀକ୍ଷା ବାତିଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବିଭିନ୍ନ ବର୍ଗର 55ଟି ବିଷୟରେ ପରୀକ୍ଷା ହୋଇଥାନ୍ତା। ଆସନ୍ତା 12ରୁ 20 ମଧ୍ୟରେ ପୁନଃ ପରୀକ୍ଷା ପାଇଁ ବିପିୟୁଟି ଭିସି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏପ୍ରିଲ 2ରେ ମଧ୍ୟ ଭାରତ ବନ୍ଦ ପାଇଁ ପରୀକ୍ଷା ବାତିଲ ହୋଇଥିଲା।